जिंदाबाद, राज्य कांग्रेस जिंदाबाद, जिंदाबाद जिंदाबाद, नरेंद्र मोदी हाय हाय हाय, द्रौपदी जय बने, जय बने, जय बने, पेट्रोल डीजल गरीब हो, जय बने, पेट्रोल डीजल गरीब हो, जय बने, बरगढ़ जिला कांग्रेस कमेटी जिंदाबाद, जिंदाबाद जिंदाबाद, हक्का साहू जिंदाबाद, जिंदाबाद जिंदाबाद, साधु नेपाल जिंदाबाद, जिंदाबाद जिंदाबाद, ଆପଣ ଜାଣିଥିବେ ଯେ ପେଟ୍ରୋଲ ଡିଜେଲ ଜାଳେଣି ଗ୍ୟାସ୍ର ଦରଟା ହୁ ହୋଇକରି ବର୍ତ୍ତେଲ ଯାଉଛି, ଦିନକୁ ଦିନ ବର୍ତ୍ତେଲ ଯାଉଛି, ତାର କୌଣସି ସୀମା ନାହିଁ ନ। ଏବଂ ଏଥିଲାଗି ସମ୍ପୂର୍ଣ୍ଣ ରୂପରେ ଉଭୟ ସରକାର ଦାୟୀ, କେନ୍ଦ୍ର ସରକାର ବି ଦାୟୀ, ରାଜ୍ୟ ସରକାର ବି ଦାୟୀ। କାରଣ ଯାହା ତ ବଢ଼ୁଛେ ବଢ଼ୁଛେ କିନା ଟ୍ୟାକ୍ସ ବଢ଼େଇକରି ଟ୍ୟାକ୍ସ ନେଉଛନ୍, କେନ୍ଦ୍ର ସରକାର ଯେନ୍ ଟ୍ୟାକ୍ସ ନେଉଛେ, ରାଜ୍ୟ ସରକାର ଯେନ୍ ଟ୍ୟାକ୍ସ ନେଉଛେ, ଏମାନେ ଟ୍ୟାକ୍ସକେ ମଧ୍ୟ ବଢ଼ଉଛନ୍। ଏଇଟା ତ ଗୋଟେ ପ୍ରକାର ଏଇଟା ସରକାରୀ ହରିଲୁଟ ଚାଲିଛି। ତ ତାର ପ୍ରତିବାଦରେ ଆଜି କଂଗ୍ରେସ ଦଳ ତରଫରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛେ। ଏବଂ ଆମର ଯାହା ଖବର ସବୁ ପୁରପଲ୍ଲୀ ଠାରୁ ଆରମ୍ଭ କରିକିରି ସବୁ ଜାଗାରେ ଏକ ଦୃଢ଼ ସମର୍ଥନ ଆଜି ଜନସାଧାରଣ କରୁଛୁ। ଆଗାମୀ 2019ରେ ନିର୍ବାଚନ ଅଛି, ୟାର ଉପରେ କିଛି ପ୍ରଭାବ ପଡ଼ବା? ନିଶ୍ଚିତ ଭାବରେ ପ୍ରଭାବ ପଡ଼ବା। ଯେନ୍ମାନେ ଆଜି ସରକାରରେ ଅଛନ୍, ସେମାନେ ଏଇ ଦର ବୃଦ୍ଧିକେ ଆଉ ଏଇ ପେଟ୍ରୋଲ ଦର ବୃଦ୍ଧିକେ ଏମାନେ ଅସ୍ତ୍ର କରିକିରି ଏମାନେ କ୍ଷମତାକୁ ଆସିଥିଲେ, ତାଙ୍କର ଅସ୍ତ୍ର ତାଙ୍କୁ ପ୍ରୟୋଗ ବର୍ତ୍ତମାନ ହେବ। ବ୍ୟବହାର୍ଯ୍ୟ ଜିନିଷମାନଙ୍କର ଦର ବୃଦ୍ଧି ହେବାର କାରଣ ଆମେ ସରକାରଙ୍କ ଉପରେ ଚାପ ପକାଉଛୁ। ଭାଇ, ଜନସାଧାରଣଙ୍କ ଉପରେ ଏତିକି ବୁଝାଉ ଲଦି ଦିଅନ୍ତୁ ନାହିଁ, ମୋଦି ସରକାର କହୁଥିଲେ ଅଚ୍ଛେଦି ନାଇବ, ଏବଂ ଆମର ଓଡ଼ିଶା ସରକାର କହୁଛନ୍ତି ଯେ ଆମେ ବିକାଶର ନାଁ ନେଇଛୁ। କ'ଣ ବିକାଶ? ଏଇଟା ବିକାଶ? ଆଜିର ପରିସ୍ଥିତିରେ ଲୋକମାନେ ବହୁତ ଅପଦସ୍ତ ଅବସ୍ଥାରେ ଅଛନ୍। ଯେନ୍ ସମୟରେ ଆପଣ ଚିନ୍ତା କରୁନ୍, ଯେନ୍ ସମୟରେ ତେଲର ଦର ଇଣ୍ଟରନ୍ୟାସନାଲ ମାର୍କେଟରେ ବ୍ୟାରେଲ ପିଛା $107 ପର୍ଯ୍ୟନ୍ତ ଥିଲା, କମିକରି ପାଖାପାଖି $76 ପାଖାପାଖି ପହଞ୍ଚିଛି। ତାର ସତ୍ତ୍ୱେ ତେଲର ଡିଜେଲର ଆପଣ ଯେନ୍ ଭରୁଥିଲେ $55, ଆଜି $76 ବଢ଼ୁଛନ୍। ଇଟା କେନ୍ ପ୍ରକାର ନୀତି ହେ ନରେନ୍ଦ୍ର ମୋଦି ନିଜେ ବୁଝି ବୁଝି। ଆଜି କଂଗ୍ରେସ ଦଳ ଯେନ୍ ବନ୍ଦ ଡାକରା ଦେଇଛି, ଭାରତ ବନ୍ଦ ଡାକରା ଦେଇଛି, ଆପଣ ବରଗଡ଼ ଟାଉନ ସଭାପତି ଅଛନ୍ତି, ଆପଣଙ୍କ ମତାମତ ଡାକରା? ମୁଁ ଜ୍ୟୋତି ପୂଜାରୀ, ବରଗଡ଼ ଟାଉନ କଂଗ୍ରେସ ପ୍ରେସିଡେଣ୍ଟ। ଆମର ଯେନ୍ ଆଜି ଯେନ୍ ଭାରତ ବନ୍ଦ ଯେନ୍ ପାଳନ କରିଛୁ, ବରଗଡ଼ ସହରରେ ମାନେ ଆମର ଜନସାଧାରଣ ଆମକୁ ବହୁତ ଇଏ କରିକରି ବନ୍ଦ କରିଛନ୍। ଆର୍ ଆଗାମୀ ଦିନରେ 2019 ଯେନ୍ ଇଲେକ୍ସନ୍ ହେବା, ଇଟା ମାନେ ବରଗଡ଼ର ଜନସାଧାରଣ ମାନେ ଇ ବିଜେପି ବିଜେଡି ସରକାରକେ ଉଚିତ ଜବାବ ଦେବେ। ଆପଣମାନେ ନିଜେ ମିଡ଼ିଆ ବାଲି ଦେଖୁଥିବେ, ସବୁ ଦୋକାନ ବଜାର ବନ୍ଦ, ସମସ୍ତେ ଜନସାଧାରଣ ସ୍ୱତଃପ୍ରକୃତ ଭାବରେ ଆମର ସାଙ୍ଗେ ଜଡ଼ିତ ଅଛନ୍। ଆଉ ସେମାନେ ନିଜେ ହିଁ ଇ ତେଲ ରେଟ୍ ଯେନ୍ ବଢ଼ିଛି, ସେଥି ପ୍ରତିବାଦରେ ସମସ୍ତେ ନିଜେ ନିଜେ ହିଁ ବନ୍ଦ କରିଛନ୍। ଡିଜେଲ ପେଟ୍ରୋଲ ରେଟ୍ ଯେନ୍ ହିସାବରେ ବଢ଼ିଛି, ତ ସେଇଟା ସମସ୍ତଙ୍କୁ ଛୁଉଛି, ଆଉ ତାର ସାଙ୍ଗେ ସାଙ୍ଗେ ସବୁ ରେଟ୍ ଅଟୋମେଟିକଲି ବଢ଼ତେଲ ଯାଉଛେ। ସେଥିଲାଗି ସମସ୍ତେ ଆମର ସାଙ୍ଗେ ସାମିଲ ହେଉଛି। ମୁଇଁ ଦୁଇ ସରକାରକେ ଦାୟୀ କର୍ମି, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର, ଦୁହି ଲୋକ ଚାହିଁଲେ ଇ ତେଲ ରେଟ୍ କମ୍ କରିପାର୍ବା। ଏମାନେ ଆଜି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେନ୍ ଅଛନ୍, ସେମାନେ ଆଜି ଗୋଟେ ଫାରସ ଚଲେଇଛନ୍, ଗୋଟେ ପେଟ୍ରୋଲ ପମ୍ପ ଆଗଡ଼େ 2 ଘଣ୍ଟାର ସେମାନେ ପ୍ରତିବାଦ କରୁଛନ୍, ସେଇଟା ଗୋଟେ ଫାରସ ହେ। ସେମାନେ ଚାହିଁଲେ ଭାଟ କମ୍ କରି ନାଇଁ ପାରନ୍? 4.5 ବରଷରେ ମୋଦିର ଅଛେ ଦିନ ସବୁ ଭାରତବାସୀ ଦେଖୁଛନ୍। ଆଉ ପେଟ୍ରୋଲ ଡିଜେଲ ଠାରୁ ନେଇକିରି, ଗ୍ୟାସ୍ ଠାରୁ ନେଇକିରି, ଚାକିରି ବାକିରିରୁ ନେଇକିରି ସବୁ ଜିନିଷରେ ପୁରାପୁରି ମୋଦି ସରକାର ବିଫଲ ହେଇଛେ। ଗ୍ୟାସ୍ ଏବଂ ଆମର
ଡିଜେଲ ପେଟ୍ରୋଲର ଦରଦାମ ବୃଦ୍ଧି ପାଇଛି, ସେଥି ପ୍ରତିବାଦରେ ଆମେ ସମସ୍ତେ ଏଇଟା ବନ୍ଦର ପାଳନ କରୁଛୁ।